ଟଙ୍କା ଚୋରି ଅଭିଯୋଗରେ ନାବାଳିକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଭିଡିଓ ଭାଇରାଲ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନରେ ଥିବା କାଉଡଲା ପଞ୍ଚାୟତ ଅନ୍ତର୍ଗତ ତାରଙ୍ଗପୁରୀ ଗ୍ରାମରେ। ଏହି ଘଟଣାରେ କୁନ୍ଦେଇ ପୁଲିସ ଏକ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଗତକାଲି ସକାଳ ପ୍ରାୟ 8ଟା ସମୟରେ ତାରଙ୍ଗପୁରୀ ଗାଁ ମଝିରେ ଜଣେ 13 ବର୍ଷୀୟ ଝିଅଙ୍କୁ କିଛି ଗ୍ରାମବାସୀ ଟଙ୍କା ଚୋରି ଅଭିଯୋଗରେ ଏକ ଖୁଣ୍ଟରେ ହାତ ଓ ଗୋଡ଼ ବାନ୍ଧି ପକାଇ ରଖିଥିଲେ। ଏହାପରେ ତାକୁ ଚପଲ ମାଳ ପିନ୍ଧାଇବା ସହିତ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଉକ୍ତ ନାବାଳିକା ଜଣକ 900 ଟଙ୍କା ଚୋରି କରିଥିବା ଅଭିଯୋଗକୁ ସ୍ୱୀକାର ନ କରିବାରୁ ତାକୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ନାବାଳିକାଟିକୁ ନିସ୍ତୁକ ମାଡ଼ ମାରିବା ସମୟରେ ଭିଡିଓ ଭାଇରାଲ କରିବାରେ କିଛି ଲୋକ ବ୍ୟସ୍ତ ଥିଲେ। ଏହି ଘଟଣାକୁ ନେଇ ଗତକାଲି ଅପରାହ୍ନରେ ଉକ୍ତ ନାବାଳିକାଙ୍କ ବାପା କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାର ତଦନ୍ତ କରିଥିଲେ। ଏନେଇ କୁନ୍ଦେଇ ଥାନାରେ କେସ୍ ନମ୍ବର 20/2023ରେ ଏକ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତ ଭାଗିଗଣ୍ଡ, ଜନଗଣ୍ଡ, ଜଳଗଣ୍ଡ ଓ ଅଗ୍ନୁଗଣ୍ଡକୁ କୋର୍ଟ ଚାଳନା କରିଥିବା ଜଣାପଡ଼ିଛି। ତଦନ୍ତ ପରେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।